ଓଡ଼ିଆରେ କଥା ନାହିଁ, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଜାଣିପାରିବେ। ଇଏ ହେଲା ସେଇ ସରକାର। ମୁଁ ସେଇଥିପାଇଁ କହିଥିଲି, ଲକ୍ଷ୍ମୀ ଛଡ଼ା ଅପାରଗ ସରକାର। ଥରେ ଭାବନ୍ତୁ, ଇଏ ହେଲେ ନାହିଁ ନାହିଁର ସରକାର। ୟାଙ୍କ ପାଖରେ କିଛି ନାହିଁ। କ'ଣ ଅଛି ନା, ୟାଙ୍କ ପାଖରେ କେବଳ ନାଁ ବଦଳିବାକୁ ପଇସା ଅଛି, ୟାଙ୍କ ପାଖରେ ରଙ୍ଗ ମାରିବାକୁ ପଇସା ଅଛି, କିନ୍ତୁ ସାଧାରଣ ଲୋକଟେ ପାଇଁ ଭତ୍ତାଟିଏ ନାହିଁ। ଭତ୍ତା ବିନା ମଧ୍ୟ ଲୋକର ଜୀବନ ଚାଲିଗଲା। ମେଡ଼ିସିନ ଟିକେ ମଧ୍ୟ ମିଳିପାରୁନାହିଁ ଠିକ୍ ସେ। ଯେଉଁ ଅବସ୍ଥା କରିଦେଲେଣି ଓଡ଼ିଶାକୁ, ଓଡ଼ିଶାବାସୀକି ପରିବର୍ତ୍ତନର ଯେଉଁ ମଜା ଦେଖେଇଲେଣି, ୟାଙ୍କୁ କ'ଣ କହିବ, କେତେ କହିବ? ନିଜ ପେଟ ପୁରିଲେ ସିନା ହବ। ନିଜକୁ ତ ସବୁବେଳେ ଭୋକ, ସବୁବେଳେ ଭୋକ ଆଜ୍ଞା। ନିଜେ ତ ସବୁବେଳେ ଖାଇବୁ। କୋଉଠି ପାଣିକି ଗଲେ ଲୋକ ପାଣିରେ ପଶିକିନା ଗୋଟେ ଚୁଡ଼ା ପାଉନାହାନ୍ତି, ଆମକୁ କାଜୁ ଦିଅ ଖାଇବୁ, ଆମକୁ ମିଠା ଦିଅ ଖାଇବୁ। ଆମ ପେଟ ପୁରୁ, ଆମ ପେଟ ପୁରୁ। ମୁଁ କହିଲି ନା, ଇଏ ଲୋକଙ୍କ ସରକାର କହୁଛନ୍ତି, ଇଏ ପୁରା ଇଭିଏମ୍ର ସରକାର। ଓଡ଼ିଶାର ନାଁକୁ କୋଉଠି ଆପଣ ପହଞ୍ଚେଇଲେ, କୋଉଠି ପହଞ୍ଚେଇଲେ, ଥରେ ଆସି ବୁଝିଯାଆନ୍ତୁ। ଓଡ଼ିଶାକୁ ନବୀନ ପଟ୍ଟନାୟକ କେମିତି ରଖିଥିଲେ ଆଉ ଆପଣ କେମିତି କରୁଛନ୍ତି। ଏମିତି ଅପାରଗ ଆଉ ନାହିଁ ନାହିଁର ସରକାର ବୋଧ ହୁଏ ଭାରତ ବର୍ଷରେ କୋଉଠି ନାହିଁ। ନମସ୍କାର। ନାହିଁ ନାହିଁର ସରକାର, ନାହିଁ ନାହିଁର ସରକାର ଆଜ୍ଞା। ଇଏ କ'ଣ ଲୋକଙ୍କ ସରକାର? ନିଜକୁ କହୁଛନ୍ତି ଆମେ ଲୋକଙ୍କ ସରକାର। କାହିଁ କହିଲି ନାହିଁ ନାହିଁର ସରକାର, ଅପାରଗ ସରକାର, ମଣିଷ ମରା ସରକାର? ଇଏ ଲୋକଙ୍କ ସରକାର ନୁହେଁ। କାହିଁକି ନାହିଁ ନାହିଁର ସରକାର? ଏଇଥିପାଇଁ ଆଜ୍ଞା, ଗତ ବର୍ଷ ଆପଣ ଦେଖିଥିବେ, ଯେତେବେଳେ ରଥ କାମ ହେଉଥିଲା, ସେତେବେଳେ ରଥ ଖଳାରେ ରଥ କାଠର ଅଭାବ ହେଲା। ରଥ କାଠ ଠିକ୍ସେ ମିଳିଲା ନାହିଁ, ମନେ ରଖିଥାନ୍ତୁ। ଆଉ ଏବେ ଗତକାଲି ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ମଧ୍ୟ କାଠ ମିଳିଲା ନାହିଁ। ଭାବନ୍ତୁ ତ, ଯେଉଁ ଲୋକମାନେ ନିଜର ଲୋକଙ୍କୁ ହରେଇକିନା ନିଜର ଲୋକଙ୍କୁ ନେଇଥିବେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ, ତାଙ୍କୁ କାଠଟେ ମିଳିଲାନି। ଇଏ ହେଲା ନାହିଁ ନାହିଁର ସରକାର। ଘଣ୍ଟା ଘଣ୍ଟା ଧରିକି, 6 ଘଣ୍ଟା 7 ଘଣ୍ଟା ଧରିକି ସେମାନଙ୍କ ଡେଡ୍ ବଡି ଧରିକି ନିଜ ଲୋକମାନେ ବସି ରହିଲେ ସ୍ୱର୍ଗଦ୍ୱାରରେ। ଆଉ ଆଜି ଶ୍ରୀମନ୍ଦିରରେ ରୋଷ କାଠ ନାହିଁ, ରୋଷେଇ ପାଇଁ କାଠ ନାହିଁ। ବୁଝିପାରୁଛନ୍ତି? ମାନେ ମାନେ କି ହତ ଲକ୍ଷ୍ମା। ମୁଁ କହେ ଲକ୍ଷ୍ମୀ ଛଡ଼ା ହତ ଲକ୍ଷ୍ମା। ଲକ୍ଷ୍ମୀ ଛଡ଼ାଙ୍କର ଇଏ ହେଉଛି ମାନେ ଉଦାହରଣ। ମାନେ ଗୋଟେ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଜାଣିପାରିବେ ଆପଣ। ଓଡ଼ିଆରେ କଥା ନାହିଁ, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଜାଣିପାରିବେ। ଇଏ ହେଲା ସେଇ ସରକାର। ମୁଁ ସେଇଥିପାଇଁ କହିଥିଲି, ଲକ୍ଷ୍ମୀ ଛଡ଼ା ଅପାରଗ ସରକାର। ଶବଦାହ ପାଇଁ କାଠ ନାହିଁ, ଠାକୁରଙ୍କର ରୋଷେଇ ପାଇଁ କାଠ ନାହିଁ। ଗତ ବର୍ଷ କାଠ ନଥିଲା, ରଥ କାଠ ନଥିଲା ରଥ ନିର୍ମାଣ କରିବା ପାଇଁ। ଚୁଡ଼ା ଗୁଡ଼ ନାହିଁ। ଲୋକ ପାଣି ଘେରର ଭିତରେ ଅଛନ୍ତି, ଚୁଡ଼ା ଗୁଡ଼ ନାହିଁ, ମହମବତୀ ଗଣ୍ଡେ ନାହିଁ, ହାଲୋଜେନ୍ ଟ୍ୟାବଲେଟ୍ ନାହିଁ, ସାପ କାମୁଡ଼ା ଇଞ୍ଜେକ୍ସନ ନାହିଁ, ମହମବତୀ ଟିକେ ନାହିଁ, ପାଲ ନାହିଁ। ପାଲ ଚୋରି କରି ନେଇଗଲେ। ଦାନାର ପଇସା ବି ଖାଇ ଯାଇଥିଲେ, ଦାନାର ମିଛ ବିଲ୍ କରି ଖାଇ ଯାଇଥିଲେ ଏମାନେ। ଚାଷୀଙ୍କ ପାଇଁ ସାର ନାହିଁ, ଚାଷୀଙ୍କ ଧାନ ଉଠୁନାହିଁ, ଚାଷୀଙ୍କୁ ଟୋକନ ଦିଆଯାଉ ନାହିଁ। ଟିକେ ଚିନ୍ତା କରନ୍ତୁ ଆଜ୍ଞା, କୋଉ ଜାଗାରେ, କୋଉ ପରିସ୍ଥିତିରେ ଆମେ ଯାଇକି ପହଞ୍ଚିଛେ। ଓଡ଼ିଶା ଏକ ଏଭଳି ରାଜ୍ୟ ଥିଲା, ଅଭାବୀ ରାଜ୍ୟରୁ ନବୀନ ପଟ୍ଟନାୟକ ପ୍ରଭାବୀ ରାଜ୍ୟ କରିଥିଲେ। ଭୋକର ଭୂଗୋଳରୁ ଓଡ଼ିଶାକୁ ଭାରତରେ ଭାତ ହାଣ୍ଡି କରିଥିଲେ। 3 ନମ୍ବର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍ ଥିଲା ଓଡ଼ିଶା। ଥରେ ଭାବନ୍ତୁ, ଇଏ ହେଲେ ନାହିଁ ନାହିଁର ସରକାର। ୟାଙ୍କ ପାଖରେ କିଛି ନାହିଁ। କ'ଣ ଅଛି ନା, ୟାଙ୍କ ପାଖରେ କେବଳ ନାଁ ବଦଳିବାକୁ ପଇସା ଅଛି, ୟାଙ୍କ ପାଖରେ ରଙ୍ଗ ମାରିବାକୁ ପଇସା ଅଛି, କିନ୍ତୁ ସାଧାରଣ ଲୋକଟେ ପାଇଁ ଭତ୍ତାଟିଏ ନାହିଁ। ଭତ୍ତା ବିନା ମଧ୍ୟ ଲୋକର। ର ଜୀବନ ଚାଲିଗଲା। ମେଡିସିନ ଟିକେ ମଧ୍ୟ ମିଳିପାରୁନାହିଁ ଠିକ୍ ସେ। ଯୋଉ ଅବସ୍ଥା କରିଦେଲେଣି ଓଡ଼ିଶାକୁ, ଓଡ଼ିଶାବାସୀକି ପରିବର୍ତ୍ତନର ଯୋଉ ମଜା ଦେଖେଇଲେଣି, ଆଙ୍କୁ କ'ଣ କହିବ, କେତେ କହିବ? ନିଜ ପେଟ ପୁରିଲେ ସିନା ହବ। ନିଜକୁ ତ ସବୁବେଳେ ଭୋକ, ସବୁବେଳେ ଭୋକ ଆଜ୍ଞା। ନିଜେ ତ ସବୁବେଳେ ଖାଇବୁ। କୋଉଠି ପାଣିକି ଗଲେ ଲୋକ ପାଣିରେ ପଶିକିନା ଗଣ୍ଡେ ଚୁଡ଼ା ପାଉନାହାନ୍ତି, ଆମକୁ କାଜୁ ଦିଅ ଖାଇବୁ, ଆମକୁ ମିଠା ଦିଅ ଖାଇବୁ। ଆମ ପେଟ ପୁରୁ, ଆମ ପେଟ ପୁରୁ। ମୁଁ କହିଲି ନା, ଇଏ ଲୋକଙ୍କ ସରକାର କହୁଛନ୍ତି, ଇଏ ପୁରା ଇଭିଏମ ର ସରକାର। ଆଉ କିଛି ଅନ୍ଧଭକ୍ତ, ଅନ୍ଧଭକ୍ତଙ୍କୁ ଯଦି କହିବ ଭୋଟ ଧାନ୍ଦିଲି ହେଇଛି, ଇଭିଏମ ସରକାର, ତାକୁ ଖୁବ ପୋଡ଼ା ଜଳା ହୁଏ। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଯୋଉ 4000 ଇଭିଏମ ଜଳେଇ ଦେଲେ ପଶ୍ଚିମବଙ୍ଗରେ, ସେଇଥିରୁ ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି? କେସ୍ ହେଇଥିଲା ବୋଲି 4000 ଇଭିଏମ ଗୋଟେ ଜାଗାରେ ଜଳେଇ ଦେଲେ। ଯୋଉ ଜାଗାରେ ସର୍ଟ ସର୍କିଟ ହେଲା ଫାର୍ଷ୍ଟ ଫ୍ଲୋରରେ, ବାକି ସବୁ ଫ୍ଲୋର ଛାଡ଼ିକିନା ଏଇଟ୍ ଫ୍ଲୋରରେ ଇଭିଏମ ସବୁ ଜଳିଗଲା। ବୁଝୁଛ? ଥରେ ଚିନ୍ତା କରନ୍ତୁ, ଏ ଲୋକ ସରକାର ନୁହେଁ, ଇଏ କେବଳ ନାହିଁ ନାହିଁର ସରକାର। ଯଦି କିଏ କାମ କରିବାକୁ ଚାହିଁବ, ତାକୁ କାମ କରିବାକୁ ଦେବେ ନାହିଁ। ଦେଖନ୍ତୁ ଆପଣ କୋଉଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି। ଦେଖନ୍ତୁ ଓଡ଼ିଶାର ନାଁକୁ କୋଉଠି ଆପଣ ପହଞ୍ଚେଇଲେ, କୋଉଠି ପହଞ୍ଚେଇଲେ। ଥରେ ଆସି ବୁଝିଯାଆନ୍ତୁ ଓଡ଼ିଶାକୁ ନବୀନ ପଟ୍ଟନାୟକ କେମିତି ରଖିଥିଲେ ଆଉ ଆପଣ କେମିତି କରୁଛନ୍ତି। ଏମିତି ଅପାରଗ ଆଉ ନାହିଁ ନାହିଁର ସରକାର ବୋଧ ହୁଏ ଭାରତ ବର୍ଷରେ କୋଉଠି ନାହିଁ, ଭାରତ ବର୍ଷରେ କୋଉଠି ନାହିଁ। ନମସ୍କାର।